ଆମଠାରୁ କିଛି ଚେଷ୍ଟା କରି ନେଇଗଲେ କିଛି କ୍ଷତି ହେବନି। ତାଙ୍କ କାମ ଯଦି ହାସ୍ୟାସ୍ପଦ ହୋଇଗଲାଣି କିଛି କ୍ଷତି ହେବନି। ତାଙ୍କ କର୍ମ ଯେତେ ଖରାପ ହେଲେ ବି କିଛି କ୍ଷତି ହେବନି। କି ଅଯତ୍ନବାନ ଓ କ୍ରୂର ହେଲେ ବି ଯଦି ଆମେ କରିବା ଯାହା ଈଶ୍ୱର ଆମକୁ କହୁଛନ୍ତି କରିବା ପାଇଁ ଓ କଳହରୁ ଦୂରେଇ ହୋଇ ରହିବାକୁ ଯାହା ଦରକାର ସବୁ କରିବା, ମୋର ବିଶ୍ୱାସ ଯେ ଈଶ୍ୱର ଆମକୁ ଆଶୀର୍ବାଦ ଦେବେ। ଅଧିକ ଧର୍ମବାକ୍ୟ ପଢ଼ିବା ଠାରୁ ଉତ୍ତମ ହେବ। ପ୍ରମାଣ ପାଇଁ ଦେଖନ୍ତୁ ଆଦି ପୁସ୍ତକ ଅଧ୍ୟାୟ 13। ଆମେ ତାହା କରିପାରିବା। ସମସ୍ତେ କୁହନ୍ତୁ, ମୁଁ ସହଜରେ ଅପମାନିତ ହୁଏନି, ମୁଁ ଟଚି ନୁହେଁ, ମୁଁ କ୍ରୋଧୀ ହୋଇ ବଞ୍ଚିବିନି, ମୁଁ କର୍କଶ ହେବି ନାହିଁ, ମୁଁ ଅସନ୍ତୁଷ୍ଟ ହେବି ନାହିଁ, ମୁଁ ଶାନ୍ତିର ମନୁଷ୍ୟ ଅଟେ। ଏବେ ତୁମେ ଟିକେ ଭଲ ଅନୁଭବ କରୁନାହଁ କି ଏପରି କହିବା ପରେ? ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ମୁଁ ଏବେ ଆଉ କିଛି କହିବି ନାହିଁ ତୁମକୁ। ବହୁତ ତୁମେ ଭାବୁଛ ପୁଣି ମୁଁ ତୁମକୁ କହିବି ବୋଲି, ତେବେ ତୁମେ ଅନ୍ୟ ବିଷୟ ଶୁଣିବ କି? ଆଦି ପୁସ୍ତକ 13ରେ ଆମେ ଅବ୍ରାମଙ୍କ ବିଷୟରେ ଗପ ପଢ଼ୁ ଓ ତାଙ୍କ ପୁତୁରା ଲୋଟଙ୍କ କଥା। ସେମାନେ ବହୁତ ପ୍ରଚୁର ପରିମାଣରେ ଆଶୀର୍ବାଦ ପାଇଥିଲେ। ତାଙ୍କର ସେମାନଙ୍କର ବହୁତ ଗୁଡ଼େ ପଶୁ ଥିଲେ। ସେମାନେ ଚରିବା ପାଇଁ ପ୍ରଚୁର ପରିମାଣରେ ଘାସ ସେଠାରେ ନଥିଲା ଖାଇବା ପାଇଁ। ସେହି କାରଣରୁ କଳହ ଆରମ୍ଭ ହେଲା ତାଙ୍କ ଭିତରେ, କେବଳ ଅବ୍ରାମ ଓ ଲୋଟଙ୍କ ମଧ୍ୟରେ ନୁହେଁ, କିନ୍ତୁ ସେମାନଙ୍କର ଦଳ ଲୋକଙ୍କ ଭିତରେ, ତାଙ୍କ ମେଷପାଳକଙ୍କ ଭିତରେ। ସେଥିପାଇଁ ମୁଁ ତାହା ଶିଖିଛି, ମୁଁ ମୋ ଏମ୍ପ୍ଲୟମାନଙ୍କୁ ଯୁଦ୍ଧ କରିବାକୁ ଦିଏନି। ତାଙ୍କ ଗଣ୍ଡଗୋଳକୁ ସମାଧାନ କରିବା ପାଇଁ ମୁଁ କିଛି କରେ, କାରଣ ଏହା ମାଡ଼ିଯିବା ବିଷ ପରି ଅଟେ। ଯଦି ଆମେ ଗୋଟେ ବିଭାଗ ମଧ୍ୟରେ ଏହାକୁ ରୋକିବାନି, ଏହା ଅନ୍ୟ ବିଭାଗ ଗୁଡ଼ିକୁ ମାଡ଼ି ମାଡ଼ି ଆଗକୁ ଯିବ, ସବୁଆଡ଼େ ବ୍ୟାପ୍ତ ହେବ। ହଠାତ୍ କରିକି ସେଠାରେ ବଡ଼ ବିଭ୍ରଷ୍ଟ ବିଷୟ ହୁଏ। ଏହା ପ୍ରଥମେ ଛୋଟ କଥାରୁ ଆରମ୍ଭ ହୋଇଯାଏ। କେହି ଜଣେ ରାଗିକି କ'ଣ ଏପଟ ସେପଟ କାମ କରିବେ, କାରଣ ସେମାନେ ଯାହା ଚାହୁଁଥିବେ ତାହା ପାଇନଥିବେ ଏବଂ ସେମାନେ ଈଶ୍ୱରଙ୍କ ଉପାୟକୁ ସମ୍ମାନ ଦେଇ ମୂଲ୍ୟବାନ ଓ ଶାନ୍ତିଦାୟକ ଭାବୁନଥିବେ। ତେଣୁ ଅବ୍ରାମ କଳହର ବିପଦକୁ ଜାଣିକି ଲୋଟଙ୍କ ପାଖକୁ ଗଲେ, ଯିଏ ତାଙ୍କ ପୁତୁରା ଥିଲେ, ଯିଏ ଅବ୍ରାମଙ୍କ ପାଇଁ କେବେ ବି କିଛି ଚିନ୍ତା କରୁନଥିଲେ। ତେଣୁ ଆମେ ସେ ପ୍ରକାର ମନୋଭାବ ଦେଖିବା ଯାହା ଅବ୍ରାମଙ୍କର ଥିଲା ଓ ସେ ତାଙ୍କ ପାଇଁ କିଛି ଭଲ ଚାହୁଁଥିଲେ। ହଁ, ପ୍ରଥମତଃ ତୁମେ ନଗଣ୍ୟ ବ୍ୟକ୍ତି, ତୁମର କିଛି ବିଷୟ ହେଇନଥାନ୍ତା ଯଦି ମୁଁ ସାହାଯ୍ୟ କରିନଥାନ୍ତି ତୁମକୁ। ତେଣୁ ଯଦି ସେଠାରେ ପ୍ରଚୁର ଘାସ ନଥାନ୍ତା ତୁମର ଓ ମୋର ପଶୁପଲଙ୍କ ପାଇଁ, ଭାବନ୍ତୁ କିଏ ଛାଡ଼ିଥାନ୍ତା। ସେ କିନ୍ତୁ ସେହିପରି କିଛି କଲେନି। ସେ କହିଲେ, ସେଠାରେ କଳହ ନ ହେଉ ସେମାନଙ୍କ ଭିତରେ, ମୁଁ ଅନୁରୋଧ କରୁଛି ସେଠି କଳହ ନ ହେଉ ସେମାନଙ୍କ ଭିତରେ। ବଚନ 7। ପୁଣି ଅବ୍ରାମଙ୍କର ପଶୁପାଳକ ଓ ଲୋଟଙ୍କର ପଶୁପାଳକମାନଙ୍କର ପରସ୍ପର ବିରୋଧ ହେଲା। ସେହି ସମୟରେ ସେହି ଦେଶରେ କିଣାନୀୟ ଓ ପିରିଜୀୟ ଲୋକମାନେ ବାସ କରୁଥିଲେ, ଘାସ ଯାହା କଷ୍ଟରେ ମିଳୁଥିଲା। ଏଣୁ ଅବ୍ରାମ ଲୋଟଙ୍କୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭ ଆମ ମଧ୍ୟରେ ପୁଣି ତୁମ୍ଭର ପଶୁପାଳକ ଓ ମୋହର ପଶୁପାଳକମାନଙ୍କ ମଧ୍ୟରେ ବିବାଦ ନ ହେଉ, କାରଣ ଆମେମାନେ ଭାଇ। ତୁମ୍ଭ ସମ୍ମୁଖରେ କି ଏ ସମସ୍ତ ଦେଶ ନାହିଁ, ଏହେତୁ ତୁମ୍ଭକୁ ବିନୟ କରୁଅଛି, ତୁମ୍ଭେ ମୋଠାରୁ ପୃଥକ ହୁଅ। ହୁଏତ ତୁମ୍ଭେ ବାମକୁ ଯାଅ, ମୁଁ ଦକ୍ଷିଣକୁ ଯାଏ, ନହେଲେ ତୁମ୍ଭେ ଦକ୍ଷିଣକୁ ଯାଅ, ମୁଁ ବାମକୁ ଯାଏ। ଆମେ ଜାଣିଲେ ଏଠି ନମ୍ରତାର କାମ ହେଲା, ଯାହା ବି ହେଉ। ଦେଖ, ଅବ୍ରାମ କହୁଥିଲେ, ମୋର ସବୁକିଛି ଧନ ପଶୁ କିଛି ମୋ ପାଇଁ ଶାନ୍ତି ଠାରୁ ମୁଖ୍ୟ ନୁହେଁ, କେବେ ବି ନୁହେଁ। ଏବେ ଆସନ୍ତୁ, ଏହା ବହୁତ ଭଲ, ମୋର ସବୁ ସମ୍ପତ୍ତି ମୋ ପାଖରେ ଅଛି, ସବୁ ଠିକ୍ ଦେଖାଯାଉଅଛି, ଯେପରି ମୋ ପାଇଁ ବି ମୁଖ୍ୟ, ମୋ ଶାନ୍ତି ଯେପରି ମୁଖ୍ୟ। ଯୀଶୁ ଶାନ୍ତିର ରାଜକୁମାର ଥିଲେ। ଯେବେ ସେ ପୃଥିବୀ ଛାଡ଼ିବାକୁ ପ୍ରସ୍ତୁତ ଥିଲେ, ସେ କହିଲେ, ମୋ ଶାନ୍ତି ମୁଁ ତୁମ ସହ ଛାଡ଼ୁଛି, ମୋର ନିଜର ବିଶେଷ ଶାନ୍ତି ମୁଁ ଏବେ ତୁମ ସହ ଛାଡ଼ି ଦେଉଛି, ଯେପରି ପୃଥିବୀରୁ ତୁମେ ପାଇବ ସେପରି ନୁହେଁ, କିନ୍ତୁ ମୋ ନିଜର ଶାନ୍ତି ମୁଁ ତୁମକୁ ଦାନ କଲି। ଯେଉଁ ଶାନ୍ତି କାମ କରିଥିଲା ତୋଫାନ ହେବା ସମୟରେ, ହଁ ନିଶ୍ଚିତ ହୋଇସାରି ଲୋର୍ଡ ଜର୍ଦ୍ଦାନ ଉପତ୍ୟକାର ଅଂଶଟି ନେଲେ। ଅବ୍ରାମ ମଧ୍ୟ ତାହା ପାଇପାରିଥାନ୍ତି, କିନ୍ତୁ ସେ ସେପରି ଚିନ୍ତା କଲେନି। ଭାବନ୍ତୁନି ଯେ ସୈତାନ ତାଙ୍କ ସହ କଥା ହେଉନଥିଲା, କାରଣ ସେ ସମସ୍ତଙ୍କ ସହ କଥା ହୁଏ। ମୁଁ ନିଶ୍ଚିତ ଯେ ଶତ୍ରୁ ତାଙ୍କ ସହ ମଧ୍ୟ ବହୁତ ଚେଷ୍ଟା କରିଥିବ। କାହିଁକି ସେ ନଗଣ୍ୟ ବ୍ୟକ୍ତି କଥା କହୁଛ? ସେ କିଛି ପାଇନଥାନ୍ତା ତୁମ ସାହାଯ୍ୟ ବିନା। ସେ କେଉଁଠି ରଖିଛି ନିଜକୁ? ସେ ନିଜକୁ ନମ୍ର କରିଥାନ୍ତେ ଓ ନେଇଥାନ୍ତେ ସେ ଉଚ୍ଚ ରାସ୍ତା। ସେ ଦୁଇ ଭିତରୁ କିଛି ବି କଲେନି। ବଚନ 11। ଏଣୁକରି ଲୋଟ ଆପଣା ପାଇଁ ଜର୍ଦ୍ଦନର ସମସ୍ତ ପ୍ରାନ୍ତର ମନୋନୀତ କରି ପୂର୍ବ ଦିଗକୁ ପ୍ରସ୍ଥାନ କଲେ। ଏହି ରୂପେ ସେମାନେ ଏକ ଆରେକ ଠାରୁ ପୃଥକ ହେଲେ। ଏଣୁ ଏଠାରେ
ମୂଳତଃ ଅବ୍ରାମ୍ ଯିଏ ପୁତୁରା ଲୋଟଙ୍କୁ ଅନ୍ତର୍ଭୁକ୍ତ କଲେ, ତାଙ୍କର ମହାନ ଆଶୀର୍ବାଦରେ ଯାହା ସେ ଈଶ୍ୱରଙ୍କ ଠାରୁ ପାଇଥିଲେ, ଏବେ ସେ ଛୁଆଟା ତାଙ୍କ ସହ ଖରାପ କରି ଭଲ ଅଂଶ ନେଇଗଲା। ଏବଂ ବଚନ 14, ଅନନ୍ତର ଅବ୍ରାମଙ୍କ ଠାରୁ ଲୋଟ ପୃଥକ ହେଲା। ଉତ୍ତାରେ ସଦାପ୍ରଭୁ ଅବ୍ରାମଙ୍କୁ କହିଲେ, ଏବେ ତୁମ୍ଭେ ଯେଉଁଠାରେ ଅଛ ସେଇଠାରୁ ଅନାଇ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଦିଗକୁ ଦୃଷ୍ଟିପାତ କର। ବୋଧେ ତୁମେ ଯେଉଁଠି ଅଛ ସେ ସ୍ଥାନ ପସନ୍ଦ କରୁନା। ବୋଧେ କେହି ତୁମକୁ ମନ୍ଦ ଶିକ୍ଷା ଦେଇଛନ୍ତି, ତୁମର ଚୋରି କରିଛନ୍ତି, ତୁମର ନିରୀହତା, ତୁମର ନିଦ, ତୁମର ଶାନ୍ତି, ବୋଧେ କେହି ତୁମଠାରୁ କିଛି ଚୋରି କରିଛନ୍ତି। ଏବେ କିନ୍ତୁ ସେମାନଙ୍କର ଉତ୍ତମ ସମୟ ଆସିଛି, ତୁମ ପାଖେ କିଛି ମଧ୍ୟ ନାହିଁ। ଆଜି ଈଶ୍ୱରଙ୍କର ଗୋଟେ ଶବ୍ଦ ଅଛି ତୁମ ପାଇଁ, ଦେଖ ଯେଉଁଠି ତୁମେ ଅଛ ସେଠାରୁ ତୁମେ ଆଖି ଖୋଲା କରି ଏବେ ଦେଖ, ଯେଉଁଠି ଅଛ ସେଠୁ ଆରମ୍ଭ କର ନାହିଁ, ଆଗକୁ ଯାଇ କର। ଦେଖ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ, କାରଣ ଏହି ଯେ ସକଳ ଦେଶ ତୁମ୍ଭେ ଦେଖୁଅଛ, ତାହା ଆମ୍ଭେ ତୁମକୁ ଓ ଯୁଗାନୁକ୍ରମେ ତୁମ୍ଭର ବଂଶକୁ ଦେବା। ପୁଣି ପୃଥିବୀର ଧୂଳି ପରି ଆମ୍ଭେ ତୁମ୍ଭର ବଂଶ ବୃଦ୍ଧି କରିବା। କେହି ଯେବେ ପୃଥିବୀସ୍ଥ ଧୂଳି ଗଣିପାର, ତେବେ ତୁମ୍ଭର ବଂଶ ଗଣ୍ୟ ହେବ। ଉଠ, ଏ ଦେଶର ପ୍ରସ୍ଥରେ ଭ୍ରମଣ କର, ଯେଣୁ ଆମ୍ଭେ ତୁମକୁ ତାହା ଦେବା। ଈଶ୍ୱର ତାଙ୍କୁ କହିଲେ, ତୁମେ ଦେଖ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଏବଂ ସବୁଆଡ଼େ ଯାହା ତୁମେ ଦେଖୁଛ, ମୁଁ ସବୁ ତୁମକୁ ଦେବି। ତୁମେ ସବୁକିଛି ପାଇଁ ଭାବିବା ବନ୍ଦ କର ଏବଂ ବସିପଡ଼ି ଭାବ ଓ ଦୁଃଖିତ ଅନୁଭବ କର ନିଜ ପାଇଁ, ଯେ ସମସ୍ତେ ତୁମ ପାଇଁ କ'ଣ କ'ଣ କରୁଛନ୍ତି, କ'ଣ କଲେଣି। ମୁଁ ନିଶ୍ଚିତ ଏଠି ପ୍ରତ୍ୟେକ ଲୋକ କାହାକୁ ଖରାପ ବ୍ୟବହାର କରନ୍ତି, ଅନ୍ୟାୟ କରନ୍ତି, କ୍ରୁର ହୁଅନ୍ତି, ଜାଣିକି ନ ଭାବିବା, ଜାଣିକି ନ କରିବା, ବିଷୟ ସବୁ ଦୁଃଖର କଥା। ଆମେ ସେସବୁ ପାଇଁ କେବେ ପ୍ରସ୍ତୁତ ହେଉନା। ଆମେ ଜାଣୁନା କେଉଁଠାରେ ଏହା ଅଛି, କେତେବେଳେ ଏହା ଘଟିବାର ଅଛି, କିନ୍ତୁ ମୁଁ ଲୋକଙ୍କୁ ନେଇ ସର୍ବଦା ଭାବିକି ଆଶ୍ଚର୍ଯ୍ୟ ହୁଏ, ଏସବୁ ପ୍ରକୃତରେ କ'ଣ। ମୁଁ ତୁମ ପାଇଁ ଏତେ ବଢ଼ିଆ ହେବା ପରେ ମଧ୍ୟ ତୁମେ ଏପରି, ମୁଁ ଆଉ ଏସବୁକୁ ନେଇ ଆଶ୍ଚର୍ଯ୍ୟଚକିତ ହେଉନି, ମୁଁ ଆଉ ମୋ ନିଜକୁ ବନ୍ଦ କରି ରଖୁନି। ମୁଁ ଆହତ ହେଲେ ବି ପୁରା ବିଭ୍ରଷ୍ଟ ଛାରଖାର ହେଉ ନାହିଁ, ମୁଁ ପଡ଼ିଯାଇପାରେ କିନ୍ତୁ ମୁଁ ପୁଣି ତଳୁ ଉଠି ଆସିବି। ମୁଁ କେବେ ବି କାହାର ମୂର୍ଖ ନିର୍ଣ୍ଣୟକୁ ମୋ ଜୀବନ ନଷ୍ଟ କରିବାକୁ ସୁଯୋଗ ଦେବିନି। ମୁଁ କେବଳ ଆଗକୁ ଚାଲିକି ଯିବା ଜାରି ରଖେ। ରୋମିଓ 12:16, କ'ଣ ଆମେ କିଛି ଆଜି ଶିଖୁଛେ? ହଉ ଦେଖନ୍ତୁ, ଏହା ସେ ଧର୍ମବାକ୍ୟ ଯାହା କେବଳ ପଢ଼ିକି ମୁଁ ବହୁତ ଶିଖିପାରିଲି। ରୋମିଓ 12:16, ପରସ୍ପର ପ୍ରତି ଏକ ମନା ହୁଅ, ମାନେ ଆମେ ଭାବୁ ହଁ ମୁଁ ଚାହୁଁଛି ତୁମେ ମୋ ସାଙ୍ଗରେ ଆସିକି ମିଶିକି ରହ। ତୁମେ ଧର୍ମବାକ୍ୟ ଦେଖୁଛ, ମୋ ସହ ଏକ ମନ କରି ଆସି ମିଶିଯାଅ। ଉଚ୍ଚାଭିମାନୀ ନ ହୋଇ ଦିନ ଲୋକମାନଙ୍କର ସଙ୍ଗୀ ହୁଅ, ଆପଣ ଆପଣା ବୁଦ୍ଧିରେ ବୁଦ୍ଧିମାନ ନ ହୁଅ। ଓ ନା ଈଶ୍ୱର, ମୁଁ ଚାହେଁ ସେମାନଙ୍କୁ, ସମ୍ଭବ ହେଲେ ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ଯେବେ ଈଶ୍ୱର ମୋତେ ଶିଖାଇବାକୁ ଆରମ୍ଭ କଲେ, ମୁଁ ଡେମ୍ଙ୍କ ସହ ଖାପ ଖୁଆଇ ଚଳିବା ଉଚିତ, ହଁ ମାନେ ସେଠି ବୋଧେ ଯୁଦ୍ଧ ପରି ବିଷୟ ମୋ ଭିତରେ ଚାଲୁଥିଲା। ହଁ କାହିଁକି ସେ ଖାପ ଖୁଆଇ ଚଳିବେନି ମୋ ସହ? ହଁ ଡେଭ୍ ସର୍ବଦା ସ୍ପୋର୍ଟସ୍ ଭଲ ପାଆନ୍ତି, ଏବଂ ମୁଁ କେବେ ବି ସ୍ପୋର୍ଟସ୍ କ'ଣ ଜାଣିନଥିଲି। ମୋ ପିତା ନିଚ ଥିଲେ, ମୋତେ କେବେ ବି କୌଣସି ସ୍କୁଲ ଆକ୍ଟିଭିଟିରେ ରହିବାକୁ ଦେଉନଥିଲେ, ସ୍ପୋର୍ଟସ୍ ପସନ୍ଦ କରୁନଥିଲେ, ମୁଁ ସେପରି ବଢ଼ି ଚାଲିଲି। ମୋର ଇଚ୍ଛାର ଅସ୍ତିତ୍ୱ ନଥିଲା, ସ୍ପୋର୍ଟସ୍ର ଜ୍ଞାନ ନଥିଲା, ଆଉ ଡେଭ୍ ସେସବୁ ପସନ୍ଦ କରନ୍ତି। ଯଦି ବାଉନ୍ସ ହୁଏ କି ରୋଲ୍ ହୁଏ ସେ ଖୁସି ହୁଅନ୍ତି, ଏବଂ ମୁଖ୍ୟତଃ ସେ ଗଲ୍ଫକୁ ପସନ୍ଦ କରନ୍ତି। ତୁମକୁ ଗଲ୍ଫର ହେବାକୁ ପଡ଼ିବ ଏହା ବୁଝିବା ପାଇଁ, କିନ୍ତୁ ସେ କେବଳ ଗଲ୍ଫ ଖେଳନ୍ତିନି, ଏଥିପାଇଁ ବହୁତ ପ୍ରାକ୍ଟିସ୍ କରନ୍ତି, ତାହା ହିଁ କରନ୍ତି। ହିଟିଂ ବଲ୍ସ, ଡ୍ରାଇଭିଂ ରେଞ୍ଜକୁ ଚାଲିଯିବା, ହିଟିଂ ବଲ୍ସ, ଗୋଟେ ବଲ୍ ପରେ ଆଉ ଗୋଟେ ବଲ୍, 100ଟା ବଲ୍ସ, 200ଟା ବଲ୍, 300ଟା ବଲ୍, ଯେତେ ଅଧିକ ଆପଣ କରିବେ ସେତେ ଗଲ୍ଫ ବଢ଼ିଆ ଆପଣ ଖେଳିପାରିବେ। ମୁଁ ଏବେ ଏହା 44 ବର୍ଷ ହେଲାଣି ଦେଖୁଅଛି, ମୁଁ ଜାଣେନି ଏହା କାମ କରେ କି ନାହିଁ, କିନ୍ତୁ ଯେବେ ଏହା କାମ କରେନି ସେ ନ୍ୟୁ ସୁଇଙ୍ଗ ଦିଅନ୍ତି, ତାପରେ ଆମେ ପୁଣି ଥରେ ପୁରା ବିଷୟ ବସିକରି ଦେଖୁ।
ସେ ନୂଆ କ୍ଲବ କରିଛନ୍ତି କାରଣ ତାହା ପାର୍ଥକ୍ୟ ଦର୍ଶାଇ ଦିଏ ଯେ ଜଣେ ଲାଟେଷ୍ଟ ଓ ଗ୍ରେଟେଷ୍ଟ କ୍ଲବ କରନ୍ତି, ଭଲରେ କାମ କରାଇ ପାରନ୍ତି। କିନ୍ତୁ ଯାହା ବି ହେଉ, କଥା ହେଉଛି କିଏ କ'ଣ ଭଲ ପାଆନ୍ତି, ସେ ଏହା ଉପଭୋଗ କରନ୍ତି, କଷ୍ଟ ମଧ୍ୟ କରନ୍ତି, ନହେଲେ ତାଙ୍କୁ ବସିକି ମୋତେ କିଛି କହିବାର ଶୁଣିବାକୁ ପଡ଼ିଥାନ୍ତା ହଜାର ଥର ହଜାର ଥର ହଜାର ଥର ହଜାର ଥର। ଏଠି ବସ, ତାପରେ ମୁଁ ପୁଣି ତାଙ୍କୁ କହିଚାଲିବି, ସେଠି ବସ, ପୁଣି ଟିକେ ଗମ୍ଭୀର ଭାବେ କହିବି। ତେଣୁ ମୁଁ ଈଶ୍ୱରଙ୍କ ଆଖିରେ ନିଶ୍ଚିତ, ଯଦି ଏ ଲୋକ ଗଲ୍ଫ ଟିକେ ଖେଳିବାକୁ ଚାହୁଁଛି, ଜୟସ ଚୁପ୍ ରୁହ, ତାଙ୍କୁ ଏକାକି ଛାଡ଼ିଦିଅ। କିନ୍ତୁ ଏହା ମୋତେ ବହୁତ ସମୟ ଲାଗିଲା ତାଙ୍କୁ ଖୁସିରେ ନେବାକୁ। ତେଣୁ ମାନେ ମୁଁ ସର୍ବଦା ପାଗଳ ଥିଲି, ଯେବେ ବି ଡେଭ୍ ଡ୍ରାଇଭିଂ ରେଞ୍ଜକୁ ଯାଉଥିଲେ ବଲ୍ ହିଟ୍ କରିବାକୁ ମୁଁ ରାଗି ଯାଉଥିଲି। ହଁ, ମୁଁ ଖାଲି ଏଠି ସପ୍ତାହ ସାରା ଛୁଆଙ୍କ ସହ ଏକା ରହିବି, କୌଣସି ବୟସ୍କଙ୍କୁ ମଧ୍ୟ ପାଇବିନି କଥା ହେବାକୁ, କାର୍ଟେ ବି ନାହିଁ ଯାଇ କୁଆଡ଼େ ଟିକେ ବୁଲି ଆସିବାକୁ, ଲୋକଙ୍କ ସହ ଟିକେ କଥା ହେଇପାରୁନି, ତାପରେ ତୁମେ ଘରକୁ ଆସିଲେ ରାତିରେ ଡ୍ରାଇଭିଂ ରେଞ୍ଜ ଯିବ ବଲ୍ ହିଟ୍ କରିବା ପାଇଁ, ଆଉ ମୋ ବିଷୟ କ'ଣ? ସେ କହିବେ ତୁମେ ମୋ ସହ ଆସିବ, ଯଦି ଆସ ମୁଁ ତୁମ ସହ ଯିବି ନାହିଁ। ତାହା ତ କେବେ ମୁଁ ଚାହିଁବି ନାହିଁ କରିବା ପାଇଁ। ମୁଁ କ'ଣ ଚାହୁଁଥିଲି କରିବାକୁ ମୁଁ ନିଜେ ଜାଣିନି, ବସିବା ଟିକେ ଭାବିବି, କେଉଁ କଥାରେ ଯୁକ୍ତି କରିବି, ମୁଁ ଏବେ ଯାହା ଭାବୁଛି ମୁଁ କିଛି ଜାଣିନଥିଲି, ପ୍ରକୃତରେ ମୁଁ କିଛି କରିବାକୁ ଚାହୁଁନଥିଲି। ଶେଷରେ ମୁଁ ଭାବିଲି, ମାନେ ଜାଣନ୍ତି କ'ଣ ହୁଏ, ଏହା ବି କାମ କରୁନାହିଁ, ଡେଭ୍ ଡ୍ରାଇଭିଂ ରେଞ୍ଜରେ ମସ୍ତ ମଜା କରୁଥାନ୍ତି, ସେବେ ଆମର ତିନୋଟି ଛୁଆ ଥିଲେ, ସେମାନେ ଖାଲି ପାହାଚ ଚଢ଼ୁଥିଲେ, ମୁଁ ସେମାନଙ୍କୁ ସେଠି ଆଣି ବାହାରକୁ ପଳାଇ ଆସିଲି, ଆଉ ସେ ଗଲ୍ଫ ଟିରେ ବଲ୍ ହିଟ୍ କରୁଥିଲେ, ସେ ବୁଲିକି ଦେଖିଲେ ମୁଁ ସେଠି କେବଳ ଛିଡ଼ା ହୋଇଥିଲି ତିନି ଛୁଆଙ୍କୁ ଧରି। ତାଙ୍କୁ ଲାଗିଲା, ମାନେ ଭାବିଲେ ଏବେ ବୋଧେ ଘର ବି ଜଳିଯିବ କି କ'ଣ, ଏବଂ ସେ କହିଲେ କ'ଣ ହେଲା, ତୁମେ ଏଠାରେ କ'ଣ କରୁଛ? ମୁଁ କହିଲି ଛାଡ଼, ମୋତେ ଗଲ୍ଫ ଖେଳ ଶିଖାଇ ଦିଅ। ଚଳିବାକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, କିନ୍ତୁ ଏହା ଏ ପୃଥିବୀରେ ମୋ ପାଇଁ ବଢ଼ିଆ ବିଷୟ ଥିଲା। ତୁମେ ଯେବେ ଦେଖ ଅନ୍ୟ କେହି ବଦଳିବାକୁ ଚେଷ୍ଟା କରନ୍ତିନି, ତେବେ ଆଉ 20 ବର୍ଷ ଖର୍ଚ୍ଚ କରନି ଗୋଟେ ମଲା ଘୋଡ଼ାକୁ ପାହାଚ ଚଢ଼ାଇବାକୁ, ଯଦି ଘୋଡ଼ା ମଲ୍ଲାଣି ତେବେ ଓହ୍ଲାଇ ପଡ଼, ନୂଆ ଯୋଜନା କର। ଆମେନ୍। ଯଦି ଅନ୍ୟ ଲୋକ ଭଲରେ ଚଳିବାକୁ ଇଚ୍ଛା କରୁନି, ତୁମେ ଭଲରେ ଚଳ, ତୁମେ ତୁମର ସ୍ୱୀକାରୋକ୍ତିରେ କୁହ ମୁଁ ଭଲରେ ଚଳିବି, ସବୁଠି ରହିବି, ମେଳାପି ହେବି, ମୁଁ ଅନ୍ୟ ବ୍ୟକ୍ତି ସହ ଭଲରେ ଚଳିବି, ଯେଉଁ ବି ପରିସ୍ଥିତିରେ ଯାହା ବି ଆସୁନା କାହିଁକି। ଆପୋଷ୍ଟଲ ପଲ୍ କହିଲେ, ମୁଁ ଶିଖିଛି କିପରି ସବୁ ଲୋକଙ୍କ ପାଖରେ ଚଳିପାରିବି, ଜାଣନ୍ତି ତାଦ୍ୱାରା କ'ଣ କହିଲେ, ମୁଁ କାହା ସହିତ ମଧ୍ୟ ମିଶି ଯାଇପାରିବି, ମୁଁ ଏହା ଭଲ ପାଏ, ମୁଁ କାହା ସହିତ ମଧ୍ୟ ମିଶିପାରିବି, ମୁଁ ତୁମ ସହ ମିଶିପାରୁଛି ବୋଲି ତୁମେ ମୋ ପରି ହେବା ଦରକାର ନାହିଁ, ମୋ ପସନ୍ଦ ଅନୁସାରେ ନିଜକୁ କରନି, କାରଣ ମୁଁ ଇଚ୍ଛା କରେ ଯେ ମୋ ପ୍ରେମ ଚାଲିରେ ପୁରା ବୁଲି ଆସିବାକୁ, ଏବଂ ତୁମେ ପ୍ରକୃତରେ ଯାହା କରୁଛ ସେହି ସବୁ ମୁଁ ମଧ୍ୟ କରିବା ପାଇଁ। ଏ ପୃଥିବୀରେ ସବୁଠୁ ବଢ଼ିଆ ରାସ୍ତା ହେଉଛି ଲୋକଙ୍କ ସହ ମିଶିବାକୁ, ଖୋଜି ନିଅ ତାଙ୍କର ପସନ୍ଦ, ଖୋଜିବାକୁ ହେବ କ'ଣ ସେମାନେ ପସନ୍ଦ କରନ୍ତି ଓ ସେ ବିଷୟରେ କଥା ହୁଅ। ଆମେ କ'ଣ ଚାହୁଁଛୁ କରିବାକୁ, ଆମେ କ'ଣ ଚାହୁଁଛୁ କଥା ହେବାକୁ, କ'ଣ ଚାହୁଁଛୁ କଥା ହେବାକୁ, ମୋ ବିଷୟରେ ମୁଁ ତୁମକୁ କହୁଛି, ମୁଁ ତୁମକୁ କହୁଛି ମୁଁ କ'ଣ ଭାବେ। ତୁମକୁ ଯାହା କରିବାର ଅଛି ହେଉଛି କାହା ସହ ଯାଇ ମହାନ କଥାବାର୍ତ୍ତା କରିବା, ତାପରେ ତୁମେ ତାଙ୍କୁ ଜଣା ଯେ ତୁମେ ତାହା ପସନ୍ଦ କର, ତୁମେ ତାଙ୍କ ସହ ମିଶିବାକୁ ଚାହୁଁ। ଓହ ଯୀଶୁ, ଫିଲିପିୟ 2:4, କୃପଣ ଲୋକେ ଅନ୍ୟମାନଙ୍କର ଆଗ୍ରହ ବିଚାରକୁ ନିଅନ୍ତିନି। ଆମେ ପ୍ରକୃତରେ ଭାବୁନୁ, ଆମେ ସେତେ ଆଗ୍ରହ ଦେଉନା ଯେ ଆଉ ଜଣଙ୍କୁ କ'ଣ ଭଲ ଲାଗେ, ଆମେ କେବଳ ଭାବୁ ଆମକୁ କ'ଣ ଭଲ ଲାଗେ। ଫିଲିପିୟ 2:4, ପ୍ରତିଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଏହା କହୁଛି ଯେ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ, ମାନେ ନିଜକୁ ମଧ୍ୟ ଦେଖ, ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ, ଅନ୍ୟମାନଙ୍କର ଆଗ୍ରହ କ'ଣ ତାହା ଭାବ। ଦେଖ, ପ୍ରକୃତ ପ୍ରେମ ସବୁବେଳେ କହେ ଯେ ସେସବୁ ଦିନକୁ ଫେରିଗଲେ, ମାନେ ମୁଁ ଜାଣିନଥିଲି ପ୍ରକୃତରେ ପ୍ରେମ ବାସ୍ତବରେ କ'ଣ, କେବଳ ଗଲି ଚର୍ଚ୍ଚକୁ ପ୍ରତି ରବିବାର, କିନ୍ତୁ କିଛି ଜାଣିନଥିଲି, କେତେ ବର୍ଷ ଚର୍ଚ୍ଚ ଗଲା ପରେ ପ୍ରେମ ବିଷୟରେ କିଛି ଜାଣିନଥିଲି। ମୁଁ ଚର୍ଚ୍ଚ ବୋର୍ଡ଼ରେ ମଧ୍ୟ ଥିଲି, ତଥାପି କିଛି ଜାଣିନଥିଲି।
ପ୍ରକୃତ ପ୍ରେମ ସବୁବେଳେ କୁହେ। ଜାଣନ୍ତି, ଡେଭ୍ ସପ୍ତାହ ସାରା କଷ୍ଟ କାମ କରନ୍ତି, ତାଙ୍କୁ ଟିକେ ବିଶ୍ରାମ ନିହାତି ଦରକାର। ପ୍ରଭୁ, ମୁଁ ଭଲ ମନୋଭାବ ସହ ରହିବି, ତାପରେ ମୋର ବିଶ୍ୱାସ ଯେ ମୁଁ ଭଲ ମନୋଭାବ ସହିତ ମଞ୍ଜି ବୁଣିଲେ ତାପରେ ତୁମେ ତାଙ୍କ ହୃଦୟରେ ଭଲ କିଛି ରଖିବ, କିଛି ବିଷୟ କରିବାକୁ ଯାହା ମୁଁ ପସନ୍ଦ କରେ। ଆମେ ସବୁବେଳେ ଚାହୁଁ ଅନ୍ୟ ଲୋକ ପ୍ରଥମେ ଯାଇ କରୁ, ନୁହେଁ କି? ଆମେ ସଦାବେଳେ ଚାହୁଁ ଯାହା ଠିକ୍ ଅନ୍ୟ ଜଣେ ପ୍ରଥମେ କରୁ। ପ୍ରଥମରେ ମୁଁ କହିପାରିବି ଯେ ତୁମେମାନେ ପ୍ରକୃତରେ ଆଗ୍ରହୀ ମୋ କଥା ଶୁଣିବାକୁ। କେତେଜଣ ତ ଏଠି ପାଗଳ ଥାନ୍ତି, ଜାଣନ୍ତି କାହିଁକି ଲୋକେ ତାହା କରନ୍ତି? କାରଣ ଈଶ୍ୱର ଚେଷ୍ଟା କରନ୍ତି ତୁମକୁ କିଛି କହିବାକୁ ତୁମେ ତାକୁ ନିର୍ଦ୍ଦିଷ୍ଟ ଭାବେ ଶୁଣ ନାହିଁ। ମୋତେ କହିବାକୁ ଚେଷ୍ଟା କରନି, ମୁଁ ଏଥର ଘରକୁ ଗଲେ ଏସବୁ କରିବାକୁ ନିଶ୍ଚୟ ଚେଷ୍ଟା କରିବି। ନା, ପାଗଳ ହୋଇ ଏହା କାହିଁକି କରିବ? ତୁମେ ତ ରହିପାରିବ ତିକ୍ତ ହୋଇ, ଅସନ୍ତୁଷ୍ଟ ହୋଇ, ଅପମାନିତ ହୋଇ, କ୍ଷମା ନ ଦେବା ଗୁଣ ସହିତ ତୁମେ ଦୟନୀୟ ହୋଇ ରହିପାରିବ। ଯୀଶୁ ଯେପର୍ଯ୍ୟନ୍ତ ଫେରି ନାହାନ୍ତି, ବୋଧେ ତୁମେ ସ୍ୱର୍ଗର ପଛ କବାଟରୁ ଉଣ୍ଡି ଦେଖିବ, କିନ୍ତୁ ତୁମେ ଏଠି ଥିବାବେଳେ ଭଲ ଜୀବନ ବଞ୍ଚିବନି, ସୁଯୋଗରେ ଲାଭ ନେବନି, କିନ୍ତୁ ତୁମ ପାଖରେ ଭଲ ବିଷୟ ଅଛି, ତାହା କରି ତୁମେ ଅନ୍ୟ କାହା ପାଖେ ସାକ୍ଷ୍ୟ ହେବନି। ବିବାଦ କେବଳ ଆସିଥାଏ ଗର୍ବ କାରଣରୁ। ହିତୋପଦେଶ 13:10। ଅହଙ୍କାର ଠାରୁ କେବଳ କଳି ଉତ୍ପନ୍ନ ହୁଏ, ମାତ୍ର ସୁପରାମର୍ଶ ଗ୍ରାହକଙ୍କ ଠାରେ ଜ୍ଞାନ ଅଛି। ଅହଙ୍କାର ଠାରୁ କଳି କେବଳ ଉତ୍ପନ୍ନ ହୁଏ ଅହଙ୍କାର ଠାରୁ। ଅବ୍ରାହମ୍ ମଧ୍ୟ କହିପାରିଥାନ୍ତେ, ଏସବୁ ମୋର ପଶୁମାନେ ଓ ମୋର ଘାସ, ମୁଁ ତୁମକୁ କେବେ ବି ତାହା ଦେବି ନାହିଁ, ତୁମେ ନଗଣ୍ୟ ବ୍ୟକ୍ତି। ସେ ତାହା କହିପାରିଥାନ୍ତି, କିନ୍ତୁ ଜାଣନ୍ତି କ'ଣ, ଯଦି ସେ ତାହା କରିଥାନ୍ତେ ସେ ବୋଧେ ସେଇଠି ହିଁ ରହିଯାଇଥାନ୍ତେ ଯେଉଁଠି ସେ ଆଗକୁ ବଢ଼ିପାରି ନଥାନ୍ତେ କେବେ ବି, ଯେହେତୁ ସେଠି ଗୋଟେ ପାହାଚ ପଛକୁ ରହିଗଲେ କେବଳ ତାଙ୍କର ଈଶ୍ୱରଙ୍କ ପ୍ରତି ଥିବା ପ୍ରେମ ପାଇଁ। ତାହା କେବଳ ଦିଶିଲା ପଛ ପାହାଚ, କିନ୍ତୁ ଈଶ୍ୱର ତାଙ୍କୁ ଆଗେଇ ଦେଲେ, ମହାନ ପଦୋନ୍ନତି ସହିତ ଆଗେଇ ଦେଲେ। ତୁମେ ନିଜକୁ ନମ୍ର କର ଈଶ୍ୱରଙ୍କ ଦୟାର ହସ୍ତ ତଳେ, ଯାହାଦ୍ୱାରା ସେ ଠିକ୍ ସମୟରେ ତୁମକୁ ଉପରକୁ ଉଠାଇ ଦେବେ, ଈଶ୍ୱର ଉଠାଇବେ। 2 ତିମଥି 2:23। ଦେଖ, ଏ ବିଷୟରେ ପୁରା ବାଇବେଲରେ ଧର୍ମ ବାକ୍ୟ ଅଛି। ଈଶ୍ୱର ଚାହାନ୍ତି ଆମେ ମେଳାପି ହେଉ। କେହି କ'ଣ ଟିକେ ହେଲେ ବି ଦଣ୍ଡାଙ୍ଗିଆ ତଳେ ଆସୁଛନ୍ତି କି? କାରଣ ତୁମେମାନେ ଏତେ ନିରୀହ ଦେଖାଯାଏ, ଏହା ମୋ ପାଇଁ କହିବା ବି କଷ୍ଟ। ମୋତେ ମୋର ମଇଳା ଲଣ୍ଡ୍ରିକୁ ସମସ୍ତଙ୍କୁ ଦେବାର ଅଛି, ତୁମେ ଏଠି ବସିଥାଅ। ହଉ, ଏହା ପ୍ରକୃତରେ ଉତ୍ତମ। 2 ତିମଥି 2:23। ନିର୍ବୋଧ ଓ ବିତଣ୍ଡା ବାଦାନୁବାଦ ଯେ ବିରୋଧ, ଏହାର ଅର୍ଥ ଯେଉଁ କ୍ଷଣରେ ଭୁଲ ହୁଏ, ମୂର୍ଖ ଚିନ୍ତାଧାରା ତୁମ ବ୍ରେନ୍ ଭିତରେ ପଶିବାକୁ ଚେଷ୍ଟା କରେ, ତୁମେ କେବଳ କୁହ ନା ସେଠି ଥାଅ, ତାହା କର, କିନ୍ତୁ ସେଠିକୁ ଯାଅ ନାହିଁ। ନିର୍ବୋଧ ଓ ବିତଣ୍ଡା ବାଦାନୁବାଦ ଯେ ବିରୋଧ ଜନ୍ମାଏ, ଏହା ଜାଣି ସେହିସବୁ ଅଗ୍ରାହ୍ୟ କର, ସେହିସବୁ ଅଗ୍ରାହ୍ୟ କର। ନିର୍ବୋଧ ଓ ବିତଣ୍ଡା, ଅନ୍ୟ ଶବ୍ଦରେ ସମସ୍ତେ ପ୍ରମାଣ କରିବାକୁ ଚେଷ୍ଟା କରନ୍ତି ସେମାନେ କ'ଣ ଜାଣନ୍ତି ଓ ଅନ୍ୟମାନେ କିଛି ଜାଣିନାହାନ୍ତି। କାହାର କିଛି ଜ୍ଞାନ ନଥାଏ, ସେମାନେ କଥା ହେଉଛନ୍ତି ବୋଲି, କିନ୍ତୁ ସେମାନେ ଯୁକ୍ତି କରନ୍ତି କିଏ ସେ ଠିକ୍। ମୋତେ କିଛି ତୁମକୁ କହିବାକୁ ଦିଅ ଯାହା ମୁଁ ଜାଣେ, ମୁଁ ଜାଣେ, ମୁଁ ଜାଣେ, ମୁଁ ଜାଣେ। ପ୍ରଭୁଙ୍କ ଦାସ ବିରୋଧ କରିବା ଉଚିତ ନୁହେଁ, ମାତ୍ର ସମସ୍ତଙ୍କ ପ୍ରତି କୋମଳ ଶିକ୍ଷାଦାନରେ ନିପୁଣ ଓ ସହିଷ୍ଣୁ ହେବା ଓ ବିରୋଧୀମାନଙ୍କୁ ମୃଦୁ ଭାବରେ ଶାସନ କରିବା ଉଚିତ। ଈଶ୍ୱର ସେମାନଙ୍କୁ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବା ପାଇଁ ମନ ପରିବର୍ତ୍ତନ ରୂପ ବର ଦେବେ। ଆମେ ଜାଣିବା ଉଚିତ ଆମ ଜୀବନଶୈଳୀର ଆମେ ହିଁ ଗୁରୁ। ଯଦି ତୁମେ ପିଲାଙ୍କୁ କିଛି ଶିଖାଇବାକୁ ଚାହୁଁଛ, ତେବେ ଯାହା ଠିକ୍ ତାହା କର। ପିଲାଙ୍କୁ ଯଦି କିଛି ଶିଖାଇବାକୁ ଚାହୁଁଛ, ତେବେ ଯାହା ଠିକ୍ ତାହା କର। ତାଙ୍କୁ ସବୁ ସମୟରେ ଭାଷଣ ଦିଅ ନାହିଁ, ତାଙ୍କ ସାମ୍ନାରେ ଯାହା ଠିକ୍ ସେଇଆ କର, ସେମାନେ ତୁମର ଉଦାହରଣ ଅନୁକରଣ କରିବେ। ଜଣେ ଚାକିରିଆ ଭାବେ ଯଦି ତୁମେ ଷ୍ଟାଫ୍ମାନଙ୍କୁ ଶିଖାଇବାକୁ ଚାହୁଁଛ, ତେବେ କର ଯାହା ତୁମେ ଚାହୁଁଛ ସେମାନେ କରିବାକୁ। କେବଳ ତାଙ୍କୁ କିଛି ଗାଇଡ଼ଲାଇନ୍ସ ଦିଅନ୍ତୁ ନାହିଁ, ଭାବ ନାହିଁ, ତୁମେ ବହୁତ ବଢ଼ିଆ, ତାଙ୍କଠାରୁ ନିଜ ପାଇଁ ଗୋଟେ ସେଟ୍ ଗାଇଡ଼ଲାଇନ୍ସ ମଧ୍ୟ ରଖ। ସମସ୍ତଙ୍କ ପ୍ରତି କୋମଳ ଓ ଶିକ୍ଷାଦାନରେ ନିପୁଣ ଓ ସହିଷ୍ଣୁ ହେବା ଓ ମୃଦୁ ଶାସନ, ଶେଷ ବାକ୍ୟଟି ପଢ଼ୁଛନ୍ତି ନା? କହୁଅଛି, ବିରୋଧୀମାନଙ୍କୁ ମୃଦୁ ଭାବରେ
ଶାସନ, ବିରୋଧୀଙ୍କୁ ମୃଦୁ ଶାସନ କରିବା ଉଚିତ। ବିରୋଧୀମାନଙ୍କୁ ମୃଦୁ ଶାସନ କରିବେ, ଯଦିଓ ତୁମେ ତାହା ଜାଣିଛ, ତୁମେ ତାହା ଜାଣିଛ, ତୁମେ ତାହା ଜାଣିଛ। ତୁମେ କେବଳ ଜଣେ ମାନେ ଏଠି ଏପରି କେହି ଭାବିବା ବାଲା ଅଛନ୍ତି କି? ମୁଁ କହୁଛି ମାନେ 110% ସିଓର ଲାଗିବ ଯେ ତୁମେ ହିଁ ଠିକ, କିନ୍ତୁ ଯେବେ ସତ୍ୟ କଥା ଆସିଯିବ ତୁମେ କ'ଣ ଭୁଲ କଲଣି? ଏହାକୁ କହନ୍ତି ପୁରା ମୁହଁ ସାରା ଅଣ୍ଡା ଲଗାଇ। ମୁଁ ଜାଣିନି କେଉଁଠୁ ଆମେ ଫ୍ରେଜ୍ ପାଇଥିଲେ, କିନ୍ତୁ ତାହା ହିଁ ଏହାକୁ ଆମେ ଭାବୁ। ତାପରେ ତୁମେ ଯେପରି ଆରେ ମୁଁ ଭାବୁଥିଲି ଭୁଲ ହେବ, ତାପରେ ଆମେ ସେଥିପାଇଁ ବାଜ୍ୟ କାରଣ ଦେଉ, ତର୍କ ବିତର୍କ କରୁ, ସାମାନ୍ୟ ପ୍ରଶ୍ନରୁ, ମୂର୍ଖାମି ବାଦ ବିବାଦରୁ, କେବଳ ତୁଚ୍ଛ ପ୍ରଶ୍ନ ପାଇଁ। ତାହା ସବୁ କି ପ୍ରକାର ବିଷୟ ଅଟେ ଜାଣନ୍ତି? କେବଳ ସାମାନ୍ୟ ତୁଚ୍ଛ ବିଷୟ ଯାହା କେବେ ପାର୍ଥକ୍ୟ ସୃଷ୍ଟି କରିପାରିବ ନାହିଁ, ଯେପରି ହାର୍ଡୱେୟାର ଷ୍ଟୋର୍‌ରେ ଛୋଟ ଜିନିଷର ମୂଲ୍ୟ ପାଇଁ ଯୁକ୍ତିତର୍କ କରିବା ଅଟେ। ଯେବେ ଆମେ ଯୁକ୍ତି ପାଇଁ ଷ୍ଟୋର୍‌କୁ ଯାଉ, ତୁମେ ସେଠିକୁ କ'ଣ ପାଇଁ ଯାଉଅଛ ମୁଁ କହେ। କେବେ ବି ଜଣେ ବ୍ୟକ୍ତିଙ୍କୁ ପଚାରନ୍ତୁ ନାହିଁ ସେ କ'ଣ ପାଇଁ ଯାଉଛନ୍ତି ସେଠିକୁ, ଅସୁବିଧା ହେଇଯିବ ପଚାରିଦେଲେ, କାରଣ ସେ ଏମିତି ବି ଜାଣିଛନ୍ତି ଯେ ସେ କ'ଣ ପାଇଁ ଯାଉଛନ୍ତି ଓ ସେ ଚାହିଁବେନି ତୁମେ ତାଙ୍କୁ ଏପରି ପଚାର ବୋଲି। ତାହା କିନ୍ତୁ ଯିବା ପାଇଁ ଠିକ୍ ଭାବନା ପରି ନୁହେଁ। ନିଶ୍ଚିତ ଭାବେ ସେ କହିବେନି ନା ମୁଁ କରିବିନି, ମୁଁ ଜାଣିଛି ମୁଁ କୁଆଡ଼େ ଯାଉଛି। ନା ତୁମେ ଜାଣିନ, ଏବେ ଦେଖ ଠିକ୍ ସେଠାରେ ହିଁ ସମସ୍ୟା ରହିଛି। ସେ କହିଲେ ସେ ଜାଣନ୍ତି କ'ଣ କରୁଛନ୍ତି, ତୁମେ ତାଙ୍କୁ କହିଲେ ସେ ଜାଣନ୍ତିନି। ଦେଖ ବିଷୟ କୁଆଡ଼େ ବି ଭଲରେ ଗଲା ନାହିଁ। ସେ ଭାବିବାକୁ ଚାହାନ୍ତି ତୁମେ ତାଙ୍କୁ ଜ୍ଞାନୀ ଭାବ, ଓ ଯେପରି ତୁମକୁ ସେ ବହୁତ ଭଲ ବ୍ୟକ୍ତି ଜଣାପଡ଼ନ୍ତୁ। ଯୁଆଡ଼େ ତୁମେ ଯାଅ ସେହି ଛୋଟ ସମୟ ପାଇଁ ତାଙ୍କୁ ଭଲ କୁହ। ଡେଭ୍ ଜଣେ ଦୁଃସାହସିକ ବ୍ୟକ୍ତି, ଯେବେ ସେ କାର୍ ମଧ୍ୟକୁ ଆସନ୍ତି ବହୁତ ଥର। ମୁଁ ଯତ୍ନବାନ ରହେ କାରଣ ମୁଁ ଅସୁବିଧାରେ ପଶିବାକୁ ଚାହେଁ ନାହିଁ। ବହୁତ ଥର ମୁଁ ଭାବେ ସେ ହଜିଗଲେଣି, କିନ୍ତୁ ସେ କହନ୍ତି ନୂଆ ରାସ୍ତାଟେ ପାଇଁ ଖୋଜୁଛନ୍ତି। ଆମେ ସେଠି ଚାରିଆଡ଼େ ଏପଟ ସେପଟ ହୋଇ ବୁଲୁଥିବୁ, ସେ କହିବେ ନୂଆ ରାସ୍ତା ଖୋଜୁଛନ୍ତି, ଛୋଟ ରାସ୍ତାଟେ ସେଠିକୁ ଯିବାକୁ। ମୁଁ ସେତେବେଳକୁ ଭାବୁଥାଏ ଘଣ୍ଟେ ହେଲା ମୁଁ ପହଞ୍ଚି ସାରନ୍ତିନି, ସେଠି ପହଞ୍ଚି ମୁଁ ମୋ କାମ କରିସାରନ୍ତିଣି। ତୁମେ କେବେ ଦୁଃସାହସ କରିଛ କି? ଥରେ ମୁଁ ଡେମ୍ଙ୍କ ସହ ଯୁକ୍ତି କରୁଥିଲି କେଉଁ ରାସ୍ତାରେ ହାର୍ଡୱେୟାର ଷ୍ଟୋର୍‌କୁ ଯିବି ବୋଲି। ସେଠାରେ ପ୍ରକୃତରେ ଆମ ସହରରେ ଦୁଇଟା ମାତ୍ର ହାର୍ଡୱେୟାର ଷ୍ଟୋର୍ ଥିଲା, ଗୋଟେ ଏପଟେ ଗୋଟେ ସେପଟେ ଥିଲା। ସେ ଭାବିଲେ ଏଇଟା କମ୍ ବାଟ ହେବ, ମୁଁ ଭାବିଲି ସେଇଟା କମ୍ ବାଟ ହେବ। ଆମେ ଯୁକ୍ତି କଲୁ ଏବଂ ଈଶ୍ୱର ମୋତେ କହିଲେ, ଜୟେଶ ଲୋକେ ମରିକି ନର୍କକୁ ଯାଉଛନ୍ତି, କ'ଣ ପାଇଁ ଭାବୁଛ ସେ କେଉଁ ବାଟ ଦେଇ ହାର୍ଡୱେୟାର ଷ୍ଟୋର୍‌କୁ ଯାଉଛନ୍ତି ବୋଲି। ତୁମ ଜୀବନ ପାଇଁ ମୋର ଡାକରା ଅଛି, କିନ୍ତୁ ଜାଣନ୍ତି ପ୍ରେମ ଅଧିକାର ଦିଏ ପ୍ରେମକୁ ଠିକ୍ ହେବାକୁ। ହଉ ଅଭ୍ୟାସ କରିବା, ମୁଁ ଭାବୁଛି ମୁଁ ଠିକ୍ ଅଛି, କିନ୍ତୁ ମୁଁ ଭୁଲ ବି ହୋଇପାରେ। ଡେଭ୍ ତୁମେ ଅଭ୍ୟାସ କରୁନା, ସେ ତାଙ୍କ ପଛ ସ୍ତ୍ରୀ ଲୋକଙ୍କ ସହ କଥା ହେଉଛନ୍ତି, ମୁଁ ଚେଷ୍ଟା କରୁଛି ତାଙ୍କୁ ଅଭ୍ୟାସ କରାଇବାକୁ। ହଉ ଏବେ ଚାଲନ୍ତୁ, ସମସ୍ତେ ଅଭ୍ୟାସ କରନ୍ତୁ, ସବୁ ଲୋକେ ଏହା ଅଭ୍ୟାସ କରନ୍ତୁ। ମୁଁ ଭାବୁଛି ମୁଁ ଠିକ୍ ଅଛି, ଓ ସେ କହୁଛନ୍ତି ମୁଁ ଶୁଣିପାରୁନି, ମୁଁ ଶୁଣିପାରୁନି ଜମାରୁ। ଆମେ ସପ୍ତାହରେ ଶୁଣିବା ପରୀକ୍ଷା କରାଇଥିଲୁ, ଡାକ୍ତର କହିଲେ ସେ ନିର୍ଦ୍ଦିଷ୍ଟ ସ୍ୱର କେତେଟା ଶୁଣିପାରୁନାହାନ୍ତି, ଯେପରି ସ୍ତ୍ରୀ ଲୋକ ଓ ପିଲାଙ୍କର ସ୍ୱର ସବୁ। ଏହା ଯେପରି ମୋତେ ବ୍ରେକ୍ ତ ଦିଅ, ତୁମେ ତାଙ୍କୁ କହିଥାନ୍ତ କି? ଆମେ ଏଠି ବହୁତ ମଜା କରୁଛେ ବହୁତ, କିନ୍ତୁ ଏଠି ଆମେ ଏହାକୁ ଶେଷ ମଧ୍ୟ କରୁଛେ। ଜାଣନ୍ତି କାହିଁକି ଆମେ ହସୁ ଏପରି ବିଷୟକୁ ନେଇ? କାରଣ ଯେବେ ଆମେ ଏହାର ଭାବ ସହିତ ଜଡ଼ିତ ନଥାଉ ଆମେ ଜାଣୁ ଏହା କେତେ ହାସ୍ୟାସ୍ପଦ। ତାହା ହିଁ ଏହା। ହଁ, ପ୍ରଥମ କରିନ୍ଥିୟ 13:5 କହେ ଯେ ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଂକାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ। ଆମେ ନିର୍ଦ୍ଦିଷ୍ଟ ଭାବେ ଦେଖିପାରିବା
ଆମେ ପ୍ରକୃତରେ ପ୍ରେମରେ ଚାଲୁଛେ କି ନାହିଁ, ଆମେ ଯେବେ ପ୍ରଚୁର ପରିମାଣରେ ଶାନ୍ତି ପାଇଯିବା ଆମ ଜୀବନର। ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.org। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ। ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜୟସ୍ ମାୟର ମିନିଷ୍ଟ୍ରିର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।